नमस्कार अर्गस न्यूज रूम को स्वागत करछी मु कमलाकांत। आज जातीय कैंसर सचेतनता दिवस तेबे आज ओडिशा पाई एक विपज्जनक कथा आम आपण सामने रखिबु। बरगड जे कि ओडिशार भात हांडी भाबे परिचित से एबे कैंसर कबल रे, कारण सारा देश रे एबे बरगड रे सर्वाधिक कैंसर रोगी चिन्हट होछंती, जहा कि चिंताजनक विषय। जमीक आम समस्त जानसु कैंसर होची एमती एक रोग जे कि सारा विश्व में प्रत्येक दिन गोटे जीवन नौ प्रति दुईज जो मैंने आक्रांत होती जनकर जीवन जाए। बरगढ़ से ही कैंसर कबल में पड़ जाइए, तेरे आम ये आज आलोचना करुचे, कारण 2019 जो मुख्यमंत्री बरगढ़वासी को खास करा लोक एक आह्वान देते जे खूब शीघ्र सेठे कैंसर हस्पिटाल आरंभ होगा जाऊँगी, किंतु आज एते दिन पर कैंसर हस्पिटाल हो पारा ना। तबे प्रथम चलतु शुणिने 2019 जो मुख्यमंत्री नवीन पट्टनायक बरगढ़वासी को एक प्रतिश्रुति देते जे खूब शीघ्र कैंसर हस्पिटाल निर्माण होगाक जाऊँगी, किंतु ता आज पर्यंत आरंभ हो पारा ना। तेरे चलतु प्रथम शुणिने कौन कही से मुख्यमंत्री नवीन पट्टनायक डिस्ट्रिक्ट हॉस्पिटल उद्घाटन होला आपन माने खुशी तो वो भी बहुत खुशी। कैंसर हॉस्पिटल हेबो बरगढ़ रे आपन माने खुशी तो आपण शुणुते मुख्यमंत्री किभली भाव प्रतिश्रुति देते किंतु एपर्यंत यही हस्पिटाल आरंभ हो पारिनी। तबे मु किछि तथ्य आपण सामने रखापी चाहिए जे सारा ओडिशा रे प्रति वर्ष 8000 अधिक कैंसर रोगी चिन्हट होती, पश्चिम ओडिशा रे यार संख्या प्राय 60%। जदि देखा संख्या दृष्टि देखा तेज जदि ओडिशा रे 8000 कैंसर रोगी चिन्हट होती तेज बरगढ़ में प्राय 5000 रोगी चिन्हट होती, किंतु चाप पड़ी कटक जो रही कैंसर आचार्य हरिहर कैंसर हस्पिटाल, कारण जेतबेले बरगढ़ अधिक रोगी चिन्हट होती सेठी जे कैंसर हस्पिटाल होता तेज हुए तो अधिक किसी जीवन बंचा जा पारिथांता। कारण जदि आउ गोटे तथ्य मुझे रखी जे जेतबेले कैंसर हस्पिटाल कथा आसुची कटक जदि तथ्य को देखा तेज 2015 जेतबेले 18298 जन चिन्हट होते से रजिस्ट्रेशन करते जदि आम 2018 कथा देखा तेज तबे तथ्य संपर्क में आम आगे आलोचना करवा। बरगढ़ आम सहित अच्छा वर्तमान जोड़ी होती मनीष रही आम प्रतिनिधि। मनीष आम बरगढ़ कथा कहते सारा देश में द्वितीय नंबर रही आपटे मुख्यमंत्री प्रतिश्रुति हुए तो प्रतिश्रुति जदि मुख्यमंत्री पालन करते सरकार पालन करते हुए तो आउ किसी जीवन बंची जाता कि देखुं सेठार स्थित खास कर कैंसर को नहीं बरगढ़वासी चिंता बढ़ी जा निश्चित भाव देखो तो कोरोना समय रे कैंसर पेशेंट बेस हराणी होती आम जो देखुल कैंसर पेसेंट अच्छा जेहतु यठार कैंसर हस्पिटाल नहीं भुवनेश्वर कटक कि जो बम्बे जाने ट्रिटमेंट करते लकडाउन सटडाउन कर दिगला सेमोथेरापी और रेडिएशन वंचित रही गले घर रही से चिकित्सित हो पारे ना जहाँफल विभिन्न प्रकार रोग आक्रमण होकर कोरोना कहतु कि कैंसर कहतु से मृत्युमुखे पड़े जहाँ एक चिंतार विषय कितु यठार जो आम देखा जनवरी 21 तारीख मुख्यमंत्री आसते जो हस्पिटाल आप पचपटे देखुं जो महला बिल्डिंग अच्छी एटारे निजे आसिक मुख्यमंत्री घोषणा करके जाते जो एटारे कैंसर हस्पिटाल निर्माण कर बरगढ़ जिला वासी कि जो प्रतिश्रुति जाते यहाँ प्रथम प्रतिश्रुति ना आगुरी गोटे वर्ष आगु फेब्रुवारी मस रहा पालिठा जो बीजेपी उपनिर्वाचन चल से समय से आसिक लोक प्रतिश्रुति देते जेहेतु बरगढ़ में कैंसर परसेंटेज अफ पेसेंट बेस अच्छी ताकि आखि आगे रखी एटारे गोटे कैंसर हस्पिटाल या सब बड़ कथा है जो एठार जो इनफ्रास्ट्रक्चर रही है इनफ्रास्ट्रक्चर सब सुविधा रही है जो एठार गोटे कैंसर हस्पिटाल या
ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠି ଆସିକି ଡିଏଚ୍ଏଚ୍ ଉଦ୍ଘାଟନ କରିକି ଗଲେ, ସେ ସମୟ ପରେ ସେ ଆସିଲେ ତା ଗୋଟେ କିମ୍ବା ଦୁଇ ମାସ ପରେ ଗୋଟେ ଟିମ୍ ଆସିଥିଲା କ୍ୟାନ୍ସର ଯୋଉ ସର୍ଭେ ପାଇଁ ଟିମ୍ ଆସିଥିଲା, ସେମାନେ ତିନି ଜଣିଆ ଟିମ୍ ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ ଏବଂ ଆସିକି ସେମାନେ ଦେଖିକି ଗଲେ ଏବଂ ଜାଗା ମଧ୍ୟ ସିଲେକ୍ସନ୍ କରିକି ଯାଇଥିଲେ ଏବଂ ଏଠାରେ ଗୋଟେ ସି ଗ୍ରେଡ୍ର କ୍ୟାନ୍ସର ହସ୍ପିଟାଲର ସ୍ଥାପନା କରାଯିବ ବୋଲି କହିକି ଗଲେ। କିନ୍ତୁ ଯାହା ଆସିଥିଲେ ଏବଂ ଦେଖିକି ଯାଇଥିଲେ କେବଳ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ସବୁ ପାଣିର ଗାର ହେଇକି ରହିଗଲା ଏବଂ ବରଗଡ ବାସୀ ଏବେ ଯୋଉ କରୋନା ଠୁ ବେଶୀ ଅଧିକ କ୍ୟାନ୍ସରକୁ ନେଇକି ଭୟଭୀତ ଅବସ୍ଥାରେ ଅଛନ୍ତି। ଫେରବି ତେବେ ବର୍ତ୍ତମାନ ଯିବା କଟକ ଯିବା, ଯେଉଁଠି ଆମ ପ୍ରତିନିଧି ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ଯେମିତିକି ଆପଣ ଶୁଣୁଥିଲେ ବରଗଡ଼ରୁ ବାସ୍ତବ ଚିତ୍ର ଦେଖୁଥିଲେ, ତେବେ ସେ ଯେମିତି କହୁଥିଲେ 2020 ଫେବୃଆରୀ ମାସରେ ଯେତେବେଳେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଏକ ଟିମ୍ ଯାଇଥିଲେ ଏବଂ ତଦାରଖ କରିଥିଲେ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାମ କାହିଁକି ଆରମ୍ଭ ହୋଇପାରୁନି? ସେପଟେ ଆଉ ଗୋଟେ କଥା ହେଉଛି ଯେ ଯେହେତୁ ବରଗଡ଼ରେ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି, ବରଗଡ଼ରେ ସୁବିଧା ନାହିଁ, ସେମାନେ ରାଜ୍ୟ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ନହେଲେ କଟକରେ ଯେଉଁ ରହିଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ତା ଉପରେ ମଧ୍ୟ ଚାପ ବଢ଼ିବାର ଲାଗିଛି, କିଭଳି ଦେଖୁଛନ୍ତି ସ୍ଥିତି? ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରେ ଯଦି କହିବା ସମସ୍ତେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଯଦି ଆମେ କହିବା ଭିତ୍ତିଭୂମିର ଅଭାବ ରହିଛି, କାରଣ ଦେଖନ୍ତୁ କଟକର ଆଚାର୍ଯ୍ୟ ହରିହର ଯେଉଁ ରହିଛି ସୀମିତ ସଂଖ୍ୟକ ବେଡ୍ ରହିଛି, ଏବଂ ଯଦି କହିବା ପ୍ରତିଦିନ 400+ ରୋଗୀ ଆସୁଛନ୍ତି ଏବଂ ଚିହ୍ନଟ ହେଉଛନ୍ତି, ସେହି ପରିମାଣରେ ଦେଖିବା ସେହି ଅନୁସାରେ ବେଡ୍ ମଧ୍ୟ ନାହିଁ କ୍ୟାନ୍ସର ହସ୍ପିଟାଲରେ। ଆଗରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ଗୋଟିଏ ଡିପେଣ୍ଡ କରାଯାଉଛି, ଗୋଟିଏ ହସ୍ପିଟାଲ ଉପରେ ଡିପେଣ୍ଡ କରାଯାଉଛି, ସେ ଭାବରେ ଆପରେ ଚାପ ତ ପଡ଼ୁଛି। ଯେତେବେଳେ ବରଗଡ଼ରେ ଆଉ ଏକ ହସ୍ପିଟାଲ ହେବାର ମୁଖ୍ୟମନ୍ତ୍ରୀ କହିଥିଲେ ତାହା ଏପର୍ଯ୍ୟନ୍ତ ହୋଇପାରିନି, ଯାହାଫଳରେ ଆଚାର୍ଯ୍ୟ ହରିହର କ୍ୟାନ୍ସର କେନ୍ଦ୍ରରେ ମଧ୍ୟ ତା ପ୍ରଭାବ ପଡ଼ୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସଂଖ୍ୟା ଆପଣ କହୁଥିଲେ 18-19 କଥା ଯଦି କହିବା, ତାହେଲେ ପାଖାପାଖି 18,000+ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ ସେତେବେଳେ, ଏବଂ ଯଦି କହିବା ପୁରା 4 ବର୍ଷ ଡାଟା ଯଦି ନେବା, ପାଖାପାଖି 80,000 ଆକ୍ରାନ୍ତ କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏବଂ ତା ଭିତରୁ ଯେଉଁ 3,500 ଆକ୍ରାନ୍ତକୁ ସହାୟତା ମିଳିଥିଲା ଓପିଡ଼ିରେ, ଯାହା ଡାଟା କହୁଛି। ଏବଂ ଯଦି ପୁରା ଦେଖିବେ ଘଟଣା ସେହି ଅନୁସାରେ ଦେଖିବା, ଯଦି 80,000 ରୋଗୀଙ୍କ କଥା କହିବା, ତାହେଲେ ସେମାନଙ୍କର ଯେଉଁ ରହିବା କଥା, ଯେଉଁ ରହିଛି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ସେବା ରହିବା, ରାଷ୍ଟ୍ରୀୟ ସେବା ସଂସ୍ଥା କହିବା, ସେଗୁଡ଼ିକ ମଧ୍ୟ ଠିକ୍ସେ ପହଞ୍ଚିବାର ନାହିଁ। 80,000-3,500 ଲୋକଙ୍କୁ ସେଗୁଡ଼ିକ ମଧ୍ୟ ସହାୟତା ଯୋଗାଇ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା ରୋଗୀ ତୁଳନାରେ ହସ୍ପିଟାଲର ଯେଉଁ ଭିତ୍ତିଭୂମି ଆବଶ୍ୟକ ରହିଛି, ଆମେ ମଧ୍ୟ ଡକ୍ଟର ସହିତ ଆଲୋଚନା କରିଥିଲୁ, ଯେ କୃପାସିନ୍ଧୁ ପଣ୍ଡା ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ, ସେ କହିବା କଥା ଯେଉଁ ପରିମାଣ ଆକ୍ରାନ୍ତ ଯେଉଁ ପରିମାଣରେ ଯେଉଁ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି, ସେହି ପରିମାଣର ଯଦି ଭିତ୍ତିଭୂମି ରହିଥାନ୍ତା ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ ହୁଅନ୍ତା, ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତି 6 ଜଣ ଜଣେ ମୃତ୍ୟୁବରଣ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଆଉ ଏକ ହସ୍ପିଟାଲ କ୍ୟାନ୍ସର ହସ୍ପିଟାଲ ଯେଉଁଭଳି ଆଚାର୍ଯ୍ୟ ହରିହର ଉପରେ ଆଉ ପ୍ରେସର ଅଧିକ ନ ପଡ଼ିବ, ଯେହେତୁ ବେଡ୍ ସଂଖ୍ୟା କମ୍ ରହିଛି। ଆଉ ଗୋଟିଏ ବରଗଡ଼ରେ ଯେଉଁ କଥା କହିଥିଲେ ତାକୁ ଶୀଘ୍ର ଆରମ୍ଭ କରିବା ଆବଶ୍ୟକତା ରହିଛି। ଯେଉଁଠି ମନୀଷ ରହିଛନ୍ତି, ମନୀଷ ଆପଣ ଯେମିତି କହୁଥିଲେ ଥରେ ନୁହେଁ ତିନିଥର ପ୍ରତିଶ୍ରୁତି ଦେଇ ବରଗଡ଼ବାସୀଙ୍କୁ ଠକି ଦେଇଛନ୍ତି ରାଜ୍ୟ ସରକାର, କାରଣ ମୁଖ୍ୟମନ୍ତ୍ରୀ ନୁହନ୍ତି, ତା ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା କେବଳ ନିର୍ବାଚନ ଆସିଲେ କ୍ୟାନ୍ସର ହସ୍ପିଟାଲ କଥା ଆସୁଛି। କାରଣ ଯେତେବେଳେ ବରଗଡ଼ରେ ଯଦି ଦେଖିବା ଗତ 15 ବର୍ଷରେ ବରଗଡ଼ରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସେହି ଅନୁସାରେ ସୁବିଧା ମିଳିପାରୁନାହିଁ। ଯାହା ଆମେ ତଥ୍ୟ କହୁଥିଲେ ଯେ ସାରା ଦେଶରେ ଯେତେବେଳେ ଦ୍ୱିତୀୟ ସ୍ଥାନରେ ବରଗଡ଼ ରହୁଛି, କିନ୍ତୁ ଯେତେବେଳେ ଚିକିତ୍ସା ସୁବିଧା କଥା ଆସୁଛି ସେତେବେଳେ ଆମ ଓଡ଼ିଶା ରାଜ୍ୟ ଦେଶରେ 12 ନମ୍ବର ସ୍ଥାନରେ ରହିଛି। ଦେଖନ୍ତୁ ରୋଗୀଙ୍କ ସଂଖ୍ୟା ଓଡ଼ିଶାରେ ବଢ଼ୁଛି, କିନ୍ତୁ ସେହି ଅନୁପାତରେ ରାଜ୍ୟରେ ଯେତେବେଳେ ଚିକିତ୍ସା ସୁବିଧା ଅଧିକ ବଢ଼ିବା କଥା ବା ଅଧିକ ସୁବିଧା ଲୋକ ପାଇବା କଥା, ସେହି ଅନୁପାତରେ ରାଜ୍ୟରେ କ୍ୟାନ୍ସର ରୋଗୀଙ୍କ ସୁବିଧା ମିଳିପାରୁନାହିଁ। ତେବେ ବରଗଡ଼ରେ ଯେତେବେଳେ ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ମନୀଷ, କାରଣ ତିନିଥର ଠକି ଗଲେଣି, ଏଥର ମଧ୍ୟ ପୁଣି ଥରେ କୁହାଯାଇଥିଲା ଯେତେବେଳେ ନିର୍ବାଚନ ଆସିଥିଲା ବିଜେପୁର ସେତେବେଳେ ମଧ୍ୟ କ୍ୟାନ୍ସର ହସ୍ପିଟାଲ କଥା କୁହାଯାଇଥିଲା, କିନ୍ତୁ କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଯଦି ଦେଖିବା ପ୍ରକୃତରେ ଏଇ ଯେଉଁ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା କାହିଁକି ବଢ଼ୁଛି, ଏବଂ ଆଉ ଗୋଟେ ପଟେ ସରକାର କହିକି ଠକି ଦେଉଛନ୍ତି ବରଗଡ଼ବାସୀଙ୍କୁ। ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିକି ଏଠି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଏଠି ଯୋଉ ସଂକ୍ରମଣ କ୍ୟାନ୍ସର ପୀଡ଼ିତ ବଢ଼ିବାର ସଂଖ୍ୟା ହେଉଛି ଯେ ବହୁ ମାତ୍ରାରେ ଏଠାରେ, ଯାହା ଆମେ କିଛି ଡକ୍ଟରଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା ଅନୁଯାୟୀ ଏଠାରେ ଯୋଉ ପେଷ୍ଟିସାଇଡ୍ ଏବଂ ସାର ଯୋଉ କୀଟନାଶକ ୟୁଜ୍ କରାଯାଉଛି, ଯେହେତୁ ଆମ ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ, ସେଠାରେ ସବୁଠାରୁ ବେଶୀ ଧାନ ଫସଲ ହୋଇଥାଏ ଏବଂ ପନିପରିବା ମଧ୍ୟ ହୋଇଥାଏ, କିନ୍ତୁ ଏଠାରେ ଯେଉଁ ପେଷ୍ଟିସାଇଡ୍ ଯେତେବେଳେ ୟୁଜ୍ ଅଛି କିମ୍ବା ଯେଉଁ ଡୁପ୍ଲିକେଟ୍ ପେଷ୍ଟିସାଇଡ୍
ଆସୁଛି ଏବଂ ମାର୍କେଟରେ ଯଦି ବିକ୍ରି ହେଉଛି ତ ତାହା ଫିଲ୍ଟର କଲା ପରେ ଚାଷୀ ଏକ୍ଚୁଆଲି ଜାଣିପାରୁ ନାହିଁ କି ଏଇଟା ଅର୍ଜିନାଲ ପେଷ୍ଟିସାଇଡ୍ ଅଛି ନା ଡୁପ୍ଲିକେଟ୍ ପେଷ୍ଟିସାଇଡ୍ ଅଛି ତା ପାଇଁ କୌଣସି ଲାବୋରେଟୋରୀ ମଧ୍ୟ ଏଠାରେ ତିଆରି କରାଯାଏ ନାହିଁ ଯାହାକୁ ନେଇକି ଏବେ ଆଶଙ୍କା ଦେଖାଯାଉଛି ଯେ ସାର ବେସିକାଲି ସାର ଯେଉଁ ୟୁଜ୍ ହେଉଛି ତାହା ହିଁ ଏକ ମୁଖ୍ୟ କାରଣ ହୋଇଥାଇପାରେ ଦ୍ୱିତୀୟ ନମ୍ବର ହେଲା ଯେ ଆପଣ ଯେଉଁ କଥା କହୁଛନ୍ତି ଠକିବା କଥାଟା ହେଲା ଯେ ପ୍ରଥମେ କ୍ୟାନ୍ସର ଫୋରମ୍ ଯେଉଁ ଅର୍ଗାନାଇଜେସନ୍ ଅଛି ଏବଂ ଫାଇଟର୍ସ ଗ୍ରୁପ୍ ଅଛି ବରଗଡ଼ ଜିଲ୍ଲାରେ ଦୁଇଟି ଗ୍ରୁପ୍ ଅଛି ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିଧାସଳଖ 2018 ମସିହାରେ ଯାଇଥିଲେ ଏବଂ 2019 ଇଚ୍ଛାପାଳିରେ ମଧ୍ୟ ତାଙ୍କୁ ଦେଖା କରିଥିଲେ ସେ ସମୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେତେବେଳେ ଡିଏଚ୍ଏଚ୍କୁ ଉଦ୍ଘାଟନ କରିବାକୁ ଆସିଲେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରିବାକୁ ଆସିଥିଲେ ସେ ସମୟରେ ମଧ୍ୟ ସେ ଜନସାଧାରଣଙ୍କୁ ଯେତେବେଳେ ସମ୍ବୋଧିତ କରୁଥିଲେ ସେ ସମୟରେ କହିଥିଲେ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବ କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭିତ୍ତିଭୂମି ତାର ତିଆରି କରାଯାଏ ନାହିଁ ସେ ମାତ୍ର ଗୋଟିଏ ଯେଉଁ ଆସିଥିଲେ ଗୋଟେ ଟିମ୍ ଆସିଥିଲା ସେମାନେ ଦେଖିକି ଯାଇଛନ୍ତି ଯାହା ଏବେ ଲୋକଙ୍କ ମନରେ ଆପଣଙ୍କୁ ଫେରିବି ତେବେ ଏଇ ଯେଉଁ ହସ୍ପିଟାଲକୁ ନେଇ ସ୍ୱପ୍ନ କଥା କୁହନ୍ତୁ ବାସ୍ତବତା କଥା କୁହନ୍ତୁ ବା ଯେତେବେଳେ 15 ବର୍ଷ ଧରି ବରଗଡ଼ରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏ ନେଇ କିଛି ପ୍ରତିକ୍ରିୟା ଆମ ପାଖରେ ରହିଛି ପ୍ରଥମେ ପ୍ରତିକ୍ରିୟା ଶୁଣିନେବା ତାପରେ ଆଲୋଚନାକୁ ଫେରିବା ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି କେବଳ ମାତ୍ର ପ୍ରତିଶ୍ରୁତିରେ ରହିଯାଇଛି ଏବଂ ବରଗଡ଼ ପାଇଁ ଯେଉଁ CSC ର ଯେଉଁ ଘୋଷଣା ବି କରିଥିଲେ ସେଇଟା ବି ଦେବା ସ୍ୱପ୍ନ ହେଇଯାଇଛି ବରଗଡ଼ ଲୋକଙ୍କ ପାଇଁ କ୍ୟାନ୍ସର ହସ୍ପିଟାଲର ଜଷ୍ଟ ଏଇଟା ସବୁ ଆଜ୍ଞାମାନେ ଆସିଥିଲେ ବମ୍ବେରୁ ମଧ୍ୟ ଆସିଥିଲେ ଆଚାର୍ଯ୍ୟ ହରିହରରୁ ବି ଆସିଥିଲେ ପ୍ରଫେସର ସେମାନେ ସବୁ ଦେଖିକିରି ଯାଇଥିଲେ ତାପରେ ତ କୋଭିଡ଼ ଚାଲିଛି ଆଉ ପ୍ରୋଗ୍ରେସ୍ ହେଇନି ଯଦି ସେଠି ଭୁବନେଶ୍ୱରରେ ପ୍ରୋଗ୍ରେସ୍ ହେଇଥିବ ଏଠି ତ କିଛି ଆମେ ଜାଣିନୁ ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି ନିଜ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ଯେଉଁଟା ଅଫିସରମାନେ ଯେଉଁଟା ଚିଟ୍ ଦେଇଦେଲେ ସେ ଚିଟ୍ ପଢ଼ି ଦେଉଛନ୍ତି ବରଗଡ଼ବାସୀଙ୍କୁ ପ୍ରତାରଣ ବାରମ୍ବାର କରତେ କରତେ ଆସୁଛନ୍ତି ଆଉ ଆମର ବି କାହାରି ଭରସା ନାହିଁ ମୁଖ୍ୟମନ୍ତ୍ରୀଙ୍କର କଥାରେ ଆଗାମୀ ଦିନେ ଯଦି କ୍ୟାନ୍ସର ହସ୍ପିଟାଲ ନ ହେବ ଏବଂ ସେ ହସ୍ପିଟାଲ ପୂର୍ଣ୍ଣ ଭାବରେ ଯଦି କାର୍ଯ୍ୟକ୍ରମ ନ କରିବ ଏବଂ ସିଟି ହସ୍ପିଟାଲ ଯଦି ଠିକ୍ସେ କାମ ନ କରିବ ପୁଣି ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ ଏଠି କରିବ କୋଭିଡ଼ କଟକଣା ପାଇଁ ଏବେ ସାମୂହିକ ଭାବେ ବନ୍ଦ ରଖିଛୁ ଆମେ କୋଭିଡ଼ କଟକଣା ଉଠିଗଲା ପରେ ଆମେ ପୁଣି ଆନ୍ଦୋଳନ କରିବୁ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି କାରଣ ଏ ଯେଉଁ କ୍ୟାନ୍ସର ଗୋଟିଏ ଛୋଟିଆ ରୋଗ ନୁହେଁ ଆଉ ଗୋଟିଏ ପରେ ଗୋଟିଏ ବର୍ଷ ପରେ ବର୍ଷ ଏଇ ସଂଖ୍ୟା ବଢ଼ୁଛି କିନ୍ତୁ ରାଜ୍ୟ ସରକାର ଏହାକୁ ନେଇ ଲୋକଙ୍କ ପାଖରେ କିଭଳି ପହଞ୍ଚିବେ ଲୋକଙ୍କୁ କିଭଳି ସୁବିଧା ମିଳିବ ତା ଉପରେ ଧ୍ୟାନ କମ୍ ଦେଉଥିବା ଭଳି ଜଣାପଡ଼ୁଛି କାରଣ ଏଇ ଯେଉଁ ଗୋଟିଏ ପ୍ରତିଶ୍ରୁତି ହସ୍ପିଟାଲ କଥା ନୁହେଁ ଯେମିତିକି ଆମ ରିପୋର୍ଟର କହୁଥିଲେ ଯେ କୀଟନାଶକ କଥା ଆସୁଛି ତେବେ ଏଇଠି ପ୍ରଶ୍ନ ଆସୁଛି ଗୋଟିଏ ପଟେ ତ ହସ୍ପିଟାଲ କଥା କହି ହସ୍ପିଟାଲ ନିର୍ମାଣ କରାଯାଉନାହିଁ ସେପଟେ ଆଉ ଗୋଟେ ଯେତେବେଳେ ଅଭିଯୋଗ ଆସୁଛି ଯେ ଯେଉଁ କୀଟନାଶକ ପ୍ରୟୋଗ ଦ୍ୱାରା ଯେତେବେଳେ ଲୋକମାନେ କ୍ୟାନ୍ସରରେ ଅଧିକ ପ୍ରଭାବିତ ହେଉଛନ୍ତି କେବଳ ତେବେ କଟକ ଯିବା ଏନେ ଅଧିକ ଆଲୋଚନା କରିବା ବିଶ୍ୱଜିତ ଅଛନ୍ତି ଆମ ସହିତ ବିଶ୍ୱଜିତ ବର୍ତ୍ତମାନ କରୋନା କାଳ ଯେତେବେଳେ କରୋନା ସମୟରେ କ୍ୟାନ୍ସର ରୋଗୀ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି କାରଣ ସେମାନେ ବୋଧହୁଏ ଅଧିକ ଡେଞ୍ଜରରେ ରହିଛନ୍ତି କାରଣ ଗୋଟିଏ ପଟେ ସେମାନେ ଏଭଳି ଏକ ରୋଗ ସହିତ ସଂଘର୍ଷ କରୁଛନ୍ତି ସେହି ସମୟରେ କରୋନା ତେଣୁ ବର୍ତ୍ତମାନ ଯଦି ଯେମିତି ଆମେ ଆଲୋଚନା କରୁଥିଲେ ବରଗଡ଼ ଯଦି କ୍ୟାନ୍ସର ହସ୍ପିଟାଲ ହୋଇପାରିଥାନ୍ତା ହୁଏତ କଟକ ଉପରେ କମ୍ ଚାପ ପଡ଼ିଥାନ୍ତା ଏବଂ ଯେଉଁ କ୍ୟାନ୍ସର ରୋଗୀ ଅଛନ୍ତି ତାଙ୍କୁ ଅଧିକ ଭଲ ସୁବିଧା ମିଳିପାରିଥାନ୍ତା ନିଶ୍ଚିତ ରୂପରେ ଦେଖନ୍ତୁ କଟକର ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ଅଛି କେବଳ ଓଡ଼ିଶାର ଲୋକ ନୁହଁ ୱେଷ୍ଟବେଙ୍ଗଲ କଥା କୁହନ୍ତୁ ଝାଡ଼ଖଣ୍ଡ କଥା କୁହନ୍ତୁ ବିହାରର ଲୋକ ମଧ୍ୟ ଏଠାକୁ ଟ୍ରିଟମେଣ୍ଟ ହେବାକୁ ଆସୁଛନ୍ତି ସେହି ଅନୁସାରେ ଯଦି ଦେଖିବା ସେହି ଅନୁସାରେ ଆଚାର୍ଯ୍ୟ ହରିହର କ୍ୟାନ୍ସର କେନ୍ଦ୍ରରେ ସେଭଳି ବେଡ୍ ନାହିଁ ଆମେ ମଧ୍ୟ ପୂର୍ବରୁ ଦେଖିଛୁ ଯେତେବେଳେ କରୋନା ହୋଇଥିଲା ସେତେବେଳେ ସଂକ୍ରମଣ ଯେତେବେଳେ ବଢ଼ିଥିଲା ଯେତେବେଳେ କ୍ୟାନ୍ସର ରୋଗୀ ଆସୁଥିଲେ ତାଙ୍କୁ ବାହାରେ ଶୋଇବାକୁ ପଡ଼ୁଥିଲା ଯେହେତୁ ବେଡ୍ ନ ସେମାନଙ୍କୁ ଆଜି ମଧ୍ୟ ଆମେ ଦେଖୁଥିଲୁ କିଛି ଆଟେଣ୍ଡାଣ୍ଟ ଅଛନ୍ତି ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ଦେଉଛୁ ସେ କହିବା କଥା କି ଯାହା ବିଶ୍ୱଜିତ ଅଧିକ ଆଲୋଚନା ଦେଇଥିଲେ ତେବେ ଯଦି ଆମେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା ତେବେ ଯଦି ଆମେ କଟକ ଆଚାର୍ଯ୍ୟ ହସ୍ପିଟାଲ କଥା ଦେଖିବା କ୍ୟାନ୍ସର ହସ୍ପିଟାଲ କଥା ଦେଖିବା ତେବେ 2015-16 ଯେତେବେଳେ 18,298 ଜଣ ପେସେଣ୍ଟ ରେଜିଷ୍ଟର କରିଥିଲେ ସେହି ସଂଖ୍ୟା 80,000 ପହଞ୍ଚିଥିଲା ଯାହା ଆମେ କହୁଛୁ OPD ରେଜିଷ୍ଟ୍ରେସନ କଥା କହୁଛୁ 2018-19 କଥା କହୁଛୁ ଯେତେବେଳେ 80,000 ପେସେଣ୍ଟ ରେଜିଷ୍ଟର କରିଥିଲେ ତାଧିରୁ 19,000 ନୂଆ କେସ୍ ବାହାରିଥିଲା ତେବେ ପୁଣି ଥରେ ଫେରିବା ବରଗଡ଼ ଫେରିବା ମନୀଷ ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି ଯେ ଗୋଟିଏ ପଟେ ପ୍ରତିଶ୍ରୁତି ତ ପାଳନ ହେଉନି ସେପଟେ ଯେତେବେଳେ ଅଭିଯୋଗ ଆସୁଛି ଯେ କୀଟନାଶକ କଥା ଗୋଟିଏ ପଟେ ଚାଷ କଥା ଆସୁଛି ଓଡ଼ିଶାର ଭାତହାଣ୍ଡି ବରଗଡ଼ କଥା ଆସୁଛି ଗୋଟିଏ ପଟେ କୀଟନାଶକ ତା ଉପରେ ମଧ୍ୟ କ୍ଷତି କରୁଛି ସେପଟେ ଯେଉଁ ବରଗଡ଼ବାସୀ ରହିଛନ୍ତି ସେମାନେ ମଧ୍ୟ କ୍ୟାନ୍ସର ସହିତ ଲଢ଼ୁଛନ୍ତି ତେବେ ଆପଣ କିଭଳି ଦେଖୁଛନ୍ତି ଯେ ସରକାର ଆଉ ଟିକେ ତତ୍ପର ହେବାର ଆବଶ୍ୟକତା
ସତ୍ୟତା ରହିଛି ନା କେବଳ ଏମିତି ଘୋଷଣା କରିକି ବସି ପଡୁଛନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କ୍ୟାନ୍ସର ରୋଗୀ ଏଠାରେ ଯେଉଁ ମାତ୍ରାରେ ବଢି ଚାଲିଛନ୍ତି, ପ୍ରଥମ କଥା ତ ରହିଲା କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯିବ ତାହା ଠିକ ଅଛି, ଯଦି ପ୍ରତିଶ୍ରୁତି ଦେଇଛନ୍ତି ସେ ତାହା ମୁଖ୍ୟମନ୍ତ୍ରୀ ପାଳନ କରିବେ ନା ନାହିଁ ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ପ୍ରଥମ ଏଠି ଗୋଟିଏ ପ୍ରକ୍ରିୟା ପ୍ରାଥମିକ ଯୋଉ ଫାର୍ଷ୍ଟ ଡିଟେକ୍ସନ କରାଯାଏ, କ୍ୟାନ୍ସର ଡିଟେକ୍ସନ ପାଇଁ ଗୋଟେ ସେଣ୍ଟର କରାଯାଉ, ଯେଉଁଥିରେ କି ଯେତେବେଳେ ରୋଗୀ ଏଠାକୁ କ୍ୟାନ୍ସର ତାକୁ ହେଇଛି ବୋଲି ଜାଣିପାରୁଛନ୍ତି ସେମାନେ ଆସୁଛନ୍ତି, ସେତେବେଳେ ତାଙ୍କ ଥାର୍ଡ ଷ୍ଟେଜ୍ ହେଇଯାଉଛି କିମ୍ବା କି ସେକେଣ୍ଡ ଷ୍ଟେଜ୍ରେ ପହଞ୍ଚି ଯାଉଛି କିମ୍ବା କି ସେକେଣ୍ଡ ଷ୍ଟେଜ୍ରେ ପହଞ୍ଚି ଯାଉଛି କିମ୍ବା କି ମରଣ ଅବସ୍ଥାରେ ମଧ୍ୟ ପହଞ୍ଚି ଯାଉଛନ୍ତି। ସେଥିପାଇଁ ଯେଉଁ ଅଛନ୍ତି ଲୋକଙ୍କ ଗୋଟିଏ ଅନୁରୋଧ ରହିଛି ମୁଖ୍ୟମନ୍ତ୍ରୀକୁ ଯେ ପ୍ରଥମେ ଗୋଟିଏ ଫାଷ୍ଟ କ୍ୟାନ୍ସର ଡିଟେକ୍ସନ ସେଣ୍ଟର ଏଠି କରାଯାଉ ଏବଂ ଦ୍ୱିତୀୟରେ ଏଠାରେ ସିଷ୍ଟମ କର ଯାହାଫଳରେ କି ଯୋଉ ବରଗଡ଼ବାସୀ ଅଛନ୍ତି ସେମାନେ କ୍ୟାନ୍ସରରୁ ମୁକ୍ତି ହେଇପାରିବେ ଏବଂ ଯୋଉ ଫାଷ୍ଟ ଯଦି ଆର୍ଲି ଡିଟେକ୍ସନ ହେଇପାରିବ ତାହେଲେ ବହୁତ ଲୋକଙ୍କ ଜୀବନ ବଞ୍ଚିପାରିବ। ମନୀଷ, ଆପଣ ଯେମିତି କହୁଛନ୍ତି ଯେ କେବଳ ଭିତ୍ତିଭୂମି ତ ବିକାଶ କରାଯାଇ ନାହିଁ, କେବଳ ପ୍ରତିଶ୍ରୁତି ଦେଇ ରହିଯାଇଛନ୍ତି, ତେବେ ଆଉ ଗୋଟେ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ନିର୍ବାଚନ ଆସୁଛି ସେତିକିବେଳେ ମନେ ପଡ଼ୁଛି ବରଗଡ଼ କଥା ମନେ ପଡ଼ୁଛି ଏବଂ କ୍ୟାନ୍ସର ହସ୍ପିଟାଲ କଥା ମନେ ପଡ଼ୁଛି, କିନ୍ତୁ ଯେତେବେଳେ ଏ ବର୍ଷ ନୁହେଁ ଲଗାତାର 15 ବର୍ଷ ଧରି ଏ ଯେଉଁ କ୍ୟାନ୍ସରର ଯେଉଁ ଗ୍ରାଫ ରହିଛି ତା ଉପର ମୁହାଁ ହୋଇଛି ଏବଂ ବରଗଡ଼ରେ ଯେତେବେଳେ ଜଣେ କ୍ୟାନ୍ସରରେ ଚିକିତ୍ସିତ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଛି, ନହେଲେ ଅତି ବେଶୀରେ କଟକ ଯାଏଁ ଆସୁଛନ୍ତି, ତ ଅସୁବିଧା କେଉଁଠି ରହିଛି? ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା କ'ଣ ଜାଣିପାରୁନାହାନ୍ତି ନା ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଲେ ତାପରେ ଏହାକୁ କିଭଳି ଫଲୋଅପ୍ କରାଯିବ ତାକୁ କରୁନାହାନ୍ତି, ନା କେବଳ ନିର୍ବାଚନ ଯେତେବେଳେ ଆସିଲା ସେତିକିବେଳେ କହିଦେଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାପରେ ଯିଏ ରହିଛନ୍ତି ସେ ଏହା ଉପରେ ଏହାକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି? କାରଣ ଗୋଟିଏ ଗୋଟିଏ ଜୀବନ ମୂଲ୍ୟବାନ ଏବଂ କ୍ୟାନ୍ସର ଯେତେବେଳେ ଜଣେ କ୍ୟାନ୍ସରରେ ପୀଡ଼ିତ ହେଉଛି ତାହାର ବଞ୍ଚିବାର ଆଶା କମ୍ ରହୁଛି, ସେଇଭଳି ସମୟରେ ଏ ଯେଉଁ ଅସୁବିଧା କେଉଁଠି ରହୁଛି କ୍ୟାନ୍ସର ହସ୍ପିଟାଲ ନିର୍ମାଣରେ ଅସୁବିଧା କେଉଁଠି ରହୁଛି? ମନୀଷ, ଆପଣ ଶୁଣିପାରୁଛନ୍ତି? ଆପଣ ଯାହା କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନୀ ଆସେ ସେ ସମୟରେ ହିଁ ଆସିଥାନ୍ତି ଏବଂ ଯୋଉ ଆଜି ଗୋଟିଏ ବର୍ଷ ବିତିଗଲାଣି ମଧ୍ୟ ଯୋଉ ଡିଏସ୍ଏ ଟେଷ୍ଟିଂ ହେଇଛି ଏଠାକୁ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ନବଦା ଥରେ ମଧ୍ୟ ପ୍ରଦର୍ଶନ କରିବାକୁ ଆସିନାହାନ୍ତି ବା ଏଠି କେତେ ଜଣ ଡାକ୍ତର ଅଛନ୍ତି ସେଥିପାଇଁ ମଧ୍ୟ ଦେଖିବାକୁ ଆସିନାହାନ୍ତି, ଯାହା ବରଗଡ଼ବାସୀଙ୍କ ଅଭିଯୋଗ ରହିଛି। ଦ୍ୱିତୀୟ ଜିନିଷ ହେଲା, ଯୋଉ ସମୟରେ ନିର୍ବାଚନ ଆସିଥିଲା ସେ ଟାଇମ୍ରେ ବିଜେପୁରରେ ତିନିଥର ଉପନିର୍ବାଚନ ହେଇଥିଲା, ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କି ମୁଁ ବିଜେପୁରକୁ ଏବଂ ବରଗଡ଼ ଜିଲ୍ଲାକୁ ମୁଁ ମୋ ଅଣ୍ଡର୍ରେ ନେଉଛି ଏବଂ ଏହାର କିଭଳି ଭାବରେ ଆଗକୁ ବଢ଼ିବ, ବରଗଡ଼ ଜିଲ୍ଲା ବରଗଡ଼ବାସୀ କିପରି ଉପକୃତ ହେବେ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଅନ୍ୟ କଥା କୁହନ୍ତୁ, ସେସବୁ ଜିନିଷ ଗୁଡ଼ାକ କେବଳ ଯେତେବେଳେ ଇଲେକ୍ସନ୍ ସମୟ ଆସେ ସେଇ ସମୟରେ ହିଁ ତାଙ୍କୁ ମନେ ପଡ଼ିଥାଏ। ଏବଂ ଯୋଉ ତ୍ରିକୁଟ କଥା କହୁଛନ୍ତି, ଯେତେବେଳେ କିଛି ଲୋକ ଅଭିଯୋଗ କରୁଥିଲେ ମୁଖ୍ୟମନ୍ତ୍ରୀକୁ ଯାହା ଠିକ୍ ଲେଖିକି ଦେଇ ଦିଆଯାଏ ସେଟା ସେ ପଢ଼ି ଦେଉଛନ୍ତି ଏବଂ ତାପରେ କ'ଣ ତାଙ୍କ କେମିତି ଆଧାର ଥିଲା ତାର ରଖାଯିବ ଏବଂ ଆଗକୁ କ'ଣ ପ୍ରକ୍ରିୟା ତାର କରାଯିବ ଏବଂ କିଭଳି ଭାବରେ ଭିତ୍ତିଭୂମି ସ୍ଥାପନ କରାଯିବ ତାର କୌଣସି ପ୍ରକାର ବ୍ଲୁ ପ୍ରିଣ୍ଟ ସରକାର ପାଖରେ ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଯାହା ଅଭିଯୋଗ ଆସୁଛି ବରଗଡ଼ରେ କରୋନା କାଳରେ ବହୁତ ଜଣ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି, କାହାର କେମୋଥେରାପି ରହିଯାଇଛି, କେଉଁମାନେ ଅଧିକ ଚିକିତ୍ସା କରିପାରିନାହାନ୍ତି ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି? ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଯଦି କଥା ହେବା ଯେ ପାର୍ଟିର ଯୋଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚୌହାନ ଯେତେବେଳେ ସେ ବ୍ୟାନ୍ କଲେ ସେ ମଧ୍ୟ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କ ବି ମଧ୍ୟ ଏଠି ସେ ନିଜେ ମଧ୍ୟ ବରଗଡ଼ ଜିଲ୍ଲାର ଏଇ ଜଣେ ଲୋକ ସେ ଏଇ ମାଟିରୁ ବାହାରିକି ଯାଇଛନ୍ତି। ତ ଆପଣ ନିଜେ ବୁଝିପାରୁଥିବେ ଏବେ କେଉଁଭଳି ଭାବରେ କରୋନା ସହିତ କ୍ୟାନ୍ସର ରୋଗୀ ଏବେ ଲଢୁଛନ୍ତି, କରୋନା ଠାରୁ ବେଶୀ ଭୟ ଏବେ କ୍ୟାନ୍ସରକୁ ନେଇକି ବରଗଡ଼ବାସୀଙ୍କ ମନ ଭିତରେ ଲାଗି ରହିଛି। ଯଦି ଭିତ୍ତିଭୂମି ଯୋଉ କହିକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ତାର ପ୍ରତିଶ୍ରୁତି ଯଦି ପାଳନ ନ କରାଯାଏ ତାହେଲେ ଆଗାମୀ ଦିନରେ ଏକ ଭୟଙ୍କର ଆନ୍ଦୋଳନ ହେବାର ଆଶଙ୍କା ରହିଛି। ନିଶ୍ଚିତ ଭାବରେ ବରଗଡ଼ବାସୀ ଅପେକ୍ଷା କରିଛନ୍ତି କେବେ ପ୍ରତିଶ୍ରୁତି ପୂରଣ ହେବ ଏବଂ ଯେଉଁ କ୍ୟାନ୍ସର ସହିତ ସେମାନଙ୍କ ଲଢ଼େଇ ରହିଛି ସେଥିପାଇଁ ସେମାନଙ୍କୁ ଅନ୍ୟ ରାଜ୍ୟ ବା କଟକ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ, ଏଥିଲେ ମନୀଷ ଆମ ବରଗଡ଼ ପ୍ରତିନିଧି। ତେବେ ପୁଣି ଥରେ କଟକକୁ ଫେରିବା ପାଇଁ ଚାହିଁବି, ଯେଉଁଠି ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ଆମେ ଆଲୋଚନା କରୁଥିଲେ ବରଗଡ଼ କଥା ଆପଣ ଦେଖୁଥିଲେ, ତେବେ କଟକରୁ ମଧ୍ୟ ଗୋଟିଏ ଟିମ୍ ବରଗଡ଼ ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ, ତ କାମ କେଉଁଠି ଅଟକୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କହିପାରିବା ଆନ୍ତରିକତା ଅଭାବ ରହିଛି ରାଜ୍ୟ ସରକାରଙ୍କର। କାରଣ ଦେଖନ୍ତୁ, ଏ ଭିତ୍ତିଭୂମି ଇଲେକ୍ସନ୍ ପୂର୍ବରୁ କୁହାଯାଇଥିଲା, ପ୍ରଚାର କରାଯାଇଥିଲା ଯେତେବେଳେ ଇଲେକ୍ସନ୍ ଥିଲା। ନିଶ୍ଚିତ ଭାବରେ ଯେତେବେଳେ ଇଲେକ୍ସନ୍ର ପ୍ରଚାର ହେଉଛି ସେତେବେଳେ କହୁଛି, ଘୋଷଣା କରାଯାଉଛି କି କ୍ୟାନ୍ସର ହସ୍ପିଟାଲ ବରଗଡ଼ ହେବ। ଯେତେବେଳେ ଇଲେକ୍ସନ୍ ସରିଯାଉଛି, କେଉଁଠି ନା କେଉଁଠି ଆନ୍ତରିକତା ଅଭାବ ରହିଛି ଯାହାଫଳରେ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଦେଖନ୍ତୁ, କଟକର ଗୋଟେ ଟିମ୍ ସେମାନେ ଯାଇକି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସବୁ ପ୍ରକାର ପ୍ରଚେଷ୍ଟା କରିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କଲା ପରେ ଫାଇନାଲ୍ ହୋଇଥିଲା ହେବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଯଦି ରାଜ୍ୟ ସରକାର ଆନ୍ତରିକତା ଥାଆନ୍ତା, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହୋଇପାରିଥାନ୍ତା। ଯେଉଁ କରୋନା ସମୟରେ ଯେଉଁ ବଞ୍ଚିତ ହୋଇଛନ୍ତି ଯେଉଁ କ୍ୟାନ୍ସର ପୀଡ଼ିତାମାନେ, ସେମାନେ ନିଶ୍ଚିତ ଭାବରେ ସେ ଯେଉଁ ସୁବିଧା ସୁଯୋଗ ପାଇଥାନ୍ତେ, କ୍ୟାନ୍ସରର ଯେଉଁ ଟ୍ରିଟମେଣ୍ଟ ହୋଇଥାନ୍ତା ସେ କଟକ ଆସି ଏପଟଥାନ୍ତା, ନିଶ୍ଚିତ ଭାବରେ ବରଗଡ଼ରେ ହୋଇପାରିଥାନ୍ତେ। କେବଳ ଓଡ଼ିଶାବାସୀ ନୁହନ୍ତି, କେବଳ ବାହାର ରାଜ୍ୟରୁ ମଧ୍ୟ ଅନେକ ଲୋକ ଏଠିକି ଆସିଥାନ୍ତି ଚିକିତ୍ସା ପାଇଁ। ଯଦି ଦେଖିବା ସେଭଳି ସ୍ଥିତି ମଧ୍ୟ କଟକରେ ଭିତ୍ତିଭୂମିର ଅଭାବ ରହିଛି, ବେଡ୍ ସଂଖ୍ୟା ଅଭାବ ରହିଛି, ଯାହାଫଳରେ ଅନେକ ରୋଗୀ ଯେତେବେଳେ ଗଛ ତଳେ କେତେବେଳେ ବାରଣ୍ଡାରେ ରହିଥାନ୍ତି। କରୋନା ସମୟରେ ଆମେ ମଧ୍ୟ ଦେଖିଛୁ ଅନେକ ରୋଗୀ ବାରଣ୍ଡାରେ ରହୁଥିଲେ, ଯେହେତୁ ବେଡ୍ର ଅଭାବ ଥିଲା, କରୋନାର କଟକଣା ଭିତରେ ସେମାନେ ବେଡ୍ ପାଉନଥିଲେ, ସେଥିପାଇଁ ସେମାନେ ବାହାରେ ରହୁଥିଲେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କ ଆନ୍ତରିକତା ଅଭାବ ରହିଛି, ନିଶ୍ଚିତ ଭାବରେ ଆହୁରି ଭିତ୍ତିଭୂମିର ଅଭାବ ରହିଛି। ଆପଣ ଯେମିତି କହୁଛନ୍ତି ଯେତେବେଳେ କ୍ୟାନ୍ସର ରୋଗୀ ବାହାରେ ରହୁଛନ୍ତି, ବେଡ୍ ନାହିଁ, ସେପଟେ ଆଉ ଗୋଟେ ପଟେ ବରଗଡ଼ ଯେଉଁଠିକି ଦେଶର ଦ୍ୱିତୀୟ ସର୍ବାଧିକ ରୋଗୀ ଚିହ୍ନଟ ହେଉଛନ୍ତି, ସେଠି ହସ୍ପିଟାଲ ହିଁ ନାହିଁ। ଆଉ ଗୋଟେ ପଟେ ଯେତେବେଳେ ସାରା ଓଡ଼ିଶା ବା ଓଡ଼ିଶା ବାହାରୁ ମଧ୍ୟ ଲୋକ କଟକ ଉପରେ ନିର୍ଭର କରୁଛନ୍ତି, ସେତେବେଳେ ଏଇ ଯେଉଁ କ୍ୟାନ୍ସର ରହିଛି, ଯିଏକି ସାରା ବିଶ୍ୱରେ ସବୁଠୁ ଅଧିକ ଜୀବନ ନେଉଥିବା ଦ୍ୱିତୀୟ ରୋଗ, ତାକୁ ମୁକାବିଲା ପାଇଁ ସରକାର ଏଇଭଳି ପ୍ରତିଶ୍ରୁତି ଉପରେ ହିଁ ଭରସା ରଖିଛନ୍ତି, ହସ୍ପିଟାଲ ତିଆରି କରୁନାହାନ୍ତି, କଥା ଦେଇ ଭୁଲି ଯାଉଛନ୍ତି। ତେବେ ଆମେ ଆଶା କରିବା ବରଗଡ଼ବାସୀ ଯେଉଁ ଆଶା ରଖିଛନ୍ତି, ଯେତେବେଳେ ତାଙ୍କୁ କ୍ୟାନ୍ସରରୁ ଲଢ଼ିବା ପାଇଁ ହସ୍ପିଟାଲ ମିଳିବ, ସେମାନେ ବାହାରକୁ ଯିବେ ନାହିଁ, ଅନ୍ୟ ରାଜ୍ୟକୁ ଯିବେ ନାହିଁ, କଟକକୁ ଯିବେ ନାହିଁ, ହୁଏତ ଆଉ କିଛି ଜୀବନ ବଞ୍ଚିଯିବ। ତେବେ ବର୍ତ୍ତମାନ ଅର୍ଗସ୍ ନ୍ୟୁଜ୍ ରୁମ୍ରେ ସମୟ ସରିଛି, ନମସ୍କାର।